ଜଙ୍ଗଲରୁ ଉଦ୍ଧାର ହେଲେ ଯୁବକ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଝାରକତଲିପାଲି ଗାଁର ଜୀବର୍ଦ୍ଧନ ବରିହାଙ୍କୁ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ଜୀବର୍ଦ୍ଧନ ବାଙ୍ଗାଲୋର ଦାଦନ ଖଟିବାକୁ ଯାଇ ଭିଟାମାଟିକୁ ଫେରିବା ପରେ ଗତ ମାସରେ ସାତ ଦିନ ପାଇଁ ସିଂହିଯୁଭା ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ। ସେଠାରୁ ସେ ପ୍ରତ୍ୟାବର୍ତ୍ତନ କରି ସାତ ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ଘରକୁ ଆସିଥିଲେ। ହେଲେ ଗାଁ ଲୋକେ ଘରକୁ ପୂରାଇ ଦେଇନଥିଲେ, ଯେଉଁଥିପାଇଁ ସେ ଜଙ୍ଗଲରେ ଏକ ଭଙ୍ଗାଦତରା କୁଡ଼ିଆ ଘରେ ଏକାକୀ ରହିଥିଲେ। ତେବେ ଏନେଇ ଜଣାପଡ଼ିବା ପରେ ଜିଲ୍ଲା ଜଜ୍ ଅରୁଣ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମରେ ତାଲୁକ ଆଇନସେବା ପ୍ରାଧିକରଣ ପକ୍ଷରୁ ଜେଏମ୍ଏଫ୍ସି ଜଗଦୀଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ କଲାପରେ ପୋଲିସ ଓ ସ୍ଥାନୀୟ ପ୍ରଶାସନର ସହାୟତାରେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ଆଜି ତାଲୁକ ଆଇନସେବା ପ୍ରାଧିକରଣ ତରଫରୁ ଆମେ ସକାଳେ ଏକ ଖବର ପାଇଲୁ ଯେ ଜଣେ ଲୋକ ସିଂହିଯୁବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ମାନେ ତାକୁ ଛଡ଼ା ହେଲା ପରେ ତାକୁ ଘରକୁ ପଠାହେଇଥିଲା ସାତ ଦିନ କ୍ୱାରେଣ୍ଟାଇନ୍ ରହିବା ପାଇଁ। କିନ୍ତୁ କ'ଣ ହେଇଛି, ଗାଁ ଲୋକମାନେ ତାକୁ ପ୍ରବେଶ ନ କରିବାରୁ ସେ ବାଧ୍ୟ ହୋଇକି ସେ ଗୋଟେ ଏକାନ୍ତ ନିବାସ କରୁଥିଲା ଗୋଟେ ଜାଗାରେ ଆସିକି ଜଙ୍ଗଲରେ। ସେଥିପାଇଁ ତାଲୁକ ଆଇନସେବା ପ୍ରାଧିକରଣ ତରଫରୁ ଆମେ ଏଇଟା ଉଚିତ ଭାବିଲୁ ଯେ ସେ ଲୋକଟାକୁ ସ୍ପଟ୍ ଭିଜିଟ୍ କରିକି ତା'ର କ'ଣ ରିହାବିଲିଟେସନ୍ କରିପାରିବୁ, ସେଇ ବ୍ୟବସ୍ଥାରେ ଆମର ବ୍ୟବସ୍ଥା କରିପାରିବୁ, ସେଇ ବିଷୟରେ ଆମେ ଚିନ୍ତା କରିକି ଏ ସ୍ପଟ୍ ଭିଜିଟ୍ କରିଛୁ। ମୁଁ ଏବଂ ମୋର କୋର୍ଟର ସାଥୀମାନେ ଆସିଛନ୍ତି, ଆଡ଼ଭୋକେଟ୍ ପ୍ରେସିଡେଣ୍ଟ ଆସିଛନ୍ତି ଆମର ବିନିକା ବାର୍ ଆସୋସିଏସନ୍ର, ଆମର ରିଟର୍ଣ୍ଣର ଆସିଛନ୍ତି ନିରଞ୍ଜନ ମେହେର ବାବୁ, ତା ସହିତ ସରପଞ୍ଚ ଅଛନ୍ତି ଗୁଲୁଣ୍ଡାର ଏବଂ ଆମର ବିଡ଼ିଓ ମଲ୍ଲିକ ବାବୁ ଆସିଛନ୍ତି, ଆଇଏସ୍ସି ଆସିଛନ୍ତି, ସମସ୍ତଙ୍କର ସହଯୋଗରେ ଆମେ ସେ ବାବୁ ଏଠି ଆସ ଅଜିତ ବେରିହା ନାମକ ଜଣେ ବ୍ୟକ୍ତି ଏଠୁ ଆମେ ତାଙ୍କୁ ଉଦ୍ଧାର କଲୁ। ଉଦ୍ଧାର କରିବା ତାଙ୍କୁ ଘରେ ତାଙ୍କର ସବିଶେଷ ସୁବିଧା ସୁଯୋଗ କରି ତାଙ୍କ ଘର ଲୋକଙ୍କ ପାଖକୁ ପଠାଇବା ପାଇଁ ଆମେ ଆଜି ସବୁ ବ୍ୟବସ୍ଥା କରିଛୁ ଏବଂ ଗୋଟେ ରିପୋର୍ଟ ତଲବ ମଧ୍ୟ କରିଛୁ ବିଡ଼ିଓଙ୍କଠୁ ଯେ ସବୁ ସୁବିଧା ସୁଯୋଗ କଲାପରେ ଆମକୁ ଗୋଟେ ସବିଶେଷ ରିପୋର୍ଟ ଦେବେ ତିନି ଦିନ ମଧ୍ୟରେ, ଏବଂ ତା ଭିତରେ ଆମେ ଆମର ଉପର ହାୟର ଅଥରିଟିଙ୍କୁ ଆମେ ଜଣେଇବୁ ସେ ବିଷୟରେ। ଏତିକି। ସୁବର୍ଣ୍ଣପୁର ପ୍ରେମାନନ୍ଦ ନାୟକ ରିପୋର୍ଟ, ଅଭୟ ନ୍ୟୁଜ୍।